ବିଏମ୍ସି ଏରିଆରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ୍ ହିସାବରେ ଆମର ଯେଉଁ ଡିଜିଟାଲ ଡୋର୍ ନମ୍ବର ଅଛି ତାହାର ଫାଇନାଲ ସର୍ଭେ ଆରମ୍ଭ ହୋଇଯାଇଛି। ତା ପୂର୍ବରୁ ଆମର ଯେଉଁ ଷ୍ଟ୍ରିଟ୍ ମ୍ୟାପିଂ ରୋଡ୍ ମ୍ୟାପିଂ ସେସବୁ କାମ ଆମେ ସାରି ଦେଇଛୁ। ସୋ କାଲି 3 ୱାର୍ଡ଼ରେ ଆରମ୍ଭ ହୋଇଛି ଆଣ୍ଡ ସବସିକ୍ୱେଣ୍ଟଲି ସବୁ ୱାର୍ଡ଼ରେ ଆରମ୍ଭ ହେବ। ଆମେ ଟାଇମ୍ ଲାଇନ୍ ଭିତରେ ପୁରା ଭୁବନେଶ୍ୱରରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ୍ ଇନଷ୍ଟଲ୍ କରିବୁ। ପ୍ରଥମ ପ୍ରୟାରେ ଏମାନେ ଯେଉଁ ସର୍ଭେ ଏଜେନ୍ସି ଅଛି ସେମାନେ ଟେମ୍ପରେରୀ ଷ୍ଟିକର ପେଷ୍ଟ କରୁଛନ୍ତି। ସବସିକ୍ୱେଣ୍ଟଲି ଏଇଟା ପରମାନେଣ୍ଟ ଗୋଟେ ଭଲ କ୍ୟୁ ଆର୍ କୋଡ୍ ରହିକରି ଗୋଟେ ଭଲ ଷ୍ଟିକର ଲାଗିବ, ଦ୍ୟାଟ୍ ବିଲ୍ ବି ଦ ପରମାନେଣ୍ଟ ୱାନ୍। ଆଣ୍ଡ ଦେନ୍ ଅଦର ଡିପାର୍ଟମେଣ୍ଟ ମାନେ ଧୀରେ ଧୀରେ ଏହାକୁ ବ୍ୟବହାର କରିବା ଆରମ୍ଭ କରିବେ।